ଆଶା କରୁଛି ଭଲରେ ଥିବେ। ତ ଆପଣମାନେ ଭାବୁଥିବେ, ସେ ଭିଡ଼ିଓରେ ତ ମୁଁ ତିତିଲି ଦିଦିଙ୍କୁ ପଚାରିଥିଲି, ସେଇ ଖୁସିରେ କରିଥିଲି, ଏଇ ଭିଡ଼ିଓଟା ମୁଁ କୋଉ ଖୁସିରେ କରୁଛି? ଆଜ୍ଞା, ଏଇଟା ମୁଁ ମୋ ଖୁସିରେ କରୁଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ସରି ସରି ସରି, ସିରିଏଲ ଭିତରେ ଟିକେ ବେଶୀ ପଶିଯାଇଛି ତ ସେଥିପାଇଁ ଏପିସୋଡ କରିଦଉଛି। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କଣ ଆପଣମାନେ ବି ଘରେ ଏକା କାମ କରିପାରୁନାହାନ୍ତି କି? କଣ ଆପଣଙ୍କୁ ବି ଜଣେ ଏମିତି ଲୋକ ଦରକାର, ଯିଏ ଆପଣଙ୍କ ଘରର ସବୁ କାମ କରିଦଉଥିବ? ତାହେଲେ ବ୍ୟସ୍ତ ହୁଅନ୍ତୁନି, ସିଧା ଯାଇକି ସିରିଏଲରେ ଅଭିନୟ କରନ୍ତୁ। ଆପଣ ଆଖି ବନ୍ଦ କରିବା ମାତ୍ରେ ଆପଣଙ୍କ ଆଖି ଆଗରେ ସବୁ କିଛି ହାଜର ହେଇଯିବ। ଉଦାହରଣଟା ଦେଖିବାକୁ ଚାହିଁବେ? ଟିକେ ଖାଲି ଦେଖି ନିଅନ୍ତୁ। ସନ୍ଧ୍ୟା, ଗୋଟେ ଚାକରାଣୀ ଖୋଜ, ଯିଏ ଘରର ସବୁ କାମ କରିବ, ସବୁ ଦାୟିତ୍ୱ ବହନ କରିବ। ସମାନେ ଏକା ନା ନଉ ନଉ ଲକ୍ଷ୍ମୀ ଆସି ହାଜର ହେଇଗଲା ହେ। କିଏ ତୁ? ଏଇ ଉଆସ ଭିତରକୁ ଆସିଲୁ କେମିତି? ଗାଁର ଲୋକ ପରା କଥା ହଉଥିଲେ ହେ, ମା ଠାକୁରାଣୀଙ୍କୁ ଚାକରାଣୀଟେ ଲୋଡ଼ା ପଡ଼ିছে। ମାନେ ଘରେ ଚାକରାଣୀ ସେତେବେଳେ ଖୋଜା ପଡିଲା, ଯେତେବେଳେ କି ଜଣେ ଘରକୁ ଆସିବାକୁ ଚାହୁଁଥିଲା। ଆମ ହିରୋଇନ ଯେତେବେଳେ ଘରକୁ ଆସିବାକୁ ଚାହୁଁଥିଲେ, ମାନେ ସେତେବେଳେ ହିଁ ଘରେ ଚାକରାଣୀ ଖୋଜା ପଡିଲା। କିନ୍ତୁ ସବୁଠୁ ବଡ କଥା ଏଇଟା କି ସେମାନେ ଖୋଜିଲେ ଆଉ ମ୍ୟାଡାମ ଆସିକି ପହଞ୍ଚିଲେ ପୁରା ଏକା ଟାଇମ। ये बड़ी अच्छी बात कही आप। ମାଲୋ ମା, ଆମ ଓଡିଆ ସିରିଏଲ ଲୋକମାନଙ୍କୁ ନା ଗୋଟେ ବଡ ଆୱାର୍ଡ ଟେ ଦବା କଥା। ମାନେ ସେମାନେ କଣ କଣ ଭାବିକି କଣ ସବୁ କରି ପକଉଛନ୍ତି। ମାଲୋ ମା, ଧନ୍ୟ ତମ ସିରିଏଲ। ଆଉ ଗୋଟେ ଜିନିଷ ଦେଖିବେ, ଦେଖନ୍ତୁ ଟିକେ, ତାପରେ ବୁଝିବା ଆଉ। ଜ୍ୟୋତି, କୋଉଠି ଅଛ ତମେ? ସାନ ବାବୁ, ତମେ ଘରେ ଅଛ? ସାନ ବାବୁ, ତମେ ଠିକ ଅଛ ତ? ତମେ ଘରକୁ କେତେବେଳେ ଆସିବ? ତମ କଥା ବହୁତ ମନେ ପଡୁଛି ମୋର। ସାନ ବାବୁ, କିଏ ଜଣେ ମତେ ଫୋନ କରି କହିଲା କି ତମର ଆକ୍ସିଡେଣ୍ଟ ହେଇଯାଇଛି ଆଉ ମୁଁ ଏଇଠି ଆସିକି ଫସି ଯାଇଛି। ଟିକେ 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 ଟିକେ। ଆମେ ଯେତେବେଳେ କିଛି ଅସୁବିଧାରେ ପଡୁ ଆଉ କାହାକୁ ଫୋନ କରୁ, ଆମେ ସେତେବେଳେ କଣ କହୁ? ଯେ ଆମେ ଏଇ ଅସୁବିଧାରେ ପଡିଛୁ, ଆମକୁ ଟିକେ ସାହାଯ୍ୟ କର, ଆମର ଏଟା ନାହିଁ ସେଟା ନାହିଁ, ଆମେ ସେସବୁ ଜିନିଷ କହୁ। କିନ୍ତୁ ନା, ଆମ ସିରିଏଲରେ ସେମିତି ହୁଏନି ଆଜ୍ଞା। ସେଠି ସେଇଆ ହୁଏ ଯାହା ଲେଖା ହେଇଥାଏ। ମାନେ ସେଠି ସବୁ କିଛି ଏମିତି ଟାଇମରେ ହବ ଯେ ସାମ୍ନା ବାଲା ଶୁଣି ହିଁ ପାରିବନି, ମାନେ ତାକୁ ଶୁଣା ହିଁ ଯିବନି। ମାନେ ଏମିତି ଟାଇମରେ ସେ କହିବ ଯେମିତି କି ଆଉ ଜଣେ ଶୁଣିପାରିବନି, ଶୁଣିଲେ ସିନା ତାକୁ ସାହାଯ୍ୟ କରିବ। ଏମିତି ବି ସବୁ କଣ ସବୁ ଲେଖି ପକଉଛନ୍ତି। ମାନେ ଆଉ ଗୋଟେ ଏପିସୋଡରେ ଦେଖିଲି, ଆମର ଯେ ହିରୋଇନ ସେ ଘର ଛାଡିକି ଯାଉଛନ୍ତି ଆଉ ତାଙ୍କର ଯୋଉ ମାନେ ବଡ ଭଉଣୀ, ମାନେ ଲେଡି ଭିଲେନ, ସେ କଣ କରୁଛନ୍ତି ନା କାଚ ବୋଟଲ ଗୋଟେ ଆଣିକି ଭାଙ୍ଗି ଦଉଛନ୍ତି ଆଉ ତାଙ୍କୁ ହିରୋଇନ କୁ କହୁଛନ୍ତି, ତୁ ଏଇଥିରେ ଚାଲିକି ଯା। ମାନେ କିସ ଏଇଟା? ମୁଁ ବୁଝିପାରୁନି ଏଇଟା କିସ। ତ ଆପଣ ମାନେ ଟିକେ ଖାଲି ଦେଖି ନିଅନ୍ତୁ, ତାପରେ ଯାହା ବୁଝିଲେ ମତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଟିକେ ଖାଲି ଦେଖନ୍ତୁ। ପାଦରେ ଅଳତା ଲଗେଇକି ଆସିଥିଲୁ ନାଇଁ? ଏବେ ତୁ କାଚରେ ଚାଲିକି ଫେରିବୁ। ମତେ ନା କଷ୍ଟକୁ ଡର ଲାଗେନି ଅପା, କାରଣ ମୋ ମନରେ ସାନ ବାବୁଙ୍କ ପ୍ରତି ଯୋଉ ଭଲ ପାଇବା ଅଛି ନା, ସେଇଆ ମତେ ସବୁ କଷ୍ଟ ସହିତ ଲଢିବାକୁ ଶକ୍ତି ଦିଏ। ହଁ, ହିରୋଇନ ହେଇଛନ୍ତି, କଷ୍ଟ ସହିବେନି ବା କାହିଁକି? ମାନେ କଷ୍ଟ ସହିବାକୁ ଆମ ଓଡିଆ ହିରୋଇନ ମାନଙ୍କର କି ଖୁସି, ଆହା, ମାନେ କି ମନ ତାଙ୍କର, ହାୟରେ, ଏତେ ଅଧିକା ଖୁସି ତାଙ୍କୁ କୋଉଠି ମିଳେ ମୁଁ ତ କିଛି ବୁଝିପାରୁନି। ମାନେ ଟିକେ ଯଦି କିଛି ତାଙ୍କୁ କୁହାଯାଇଥିବ କି ତମେ ଏଇଟା କର, ଏଇଥିରେ ତମକୁ ଏଇ କଷ୍ଟଟା ହବ, ସେମାନେ କହିବେ, ହଁ, ଆମେ କରିଦବା, ଆମେ ଆଗେ, ଆମେ ରେଡି ପୁରା, ମାନେ ଆମେ ହିଁ କରିବା। ମାନେ କିସ ସିଏ ତମକୁ କହିଲେ ତମେ ସେ କାଚ ଉପରେ ଚାଲିକି ଯାଅ, ଆଉ ତମେ ବି ସେ କାଚ ଉପରେ ଚାଲିକି ଯିବ। ମାନେ ମୁଣ୍ଡ ଫୁଣ୍ଡ ଅଛି ଟି ନା କାହାକୁ ବିକି ଦେଇ ଯାଇଛ? ମତେ ତ ସେଇଆ ଲାଗୁଛି ଯେ କାହାକୁ ବିକି ଦେଇ ଯାଇଛ ବୋଧେ। ଆଚ୍ଛା, ତାହେଲେ କଷ୍ଟ ସହ ମାନେ ଏ ଯୋଉ ମ୍ୟାଡାମ ଜଣକୁ ଦେଖୁଛନ୍ତି, ଇଏ ହଉଛନ୍ତି ଆମର ମ୍ୟାଡାମ ମାନସୀ, ମାନେ ଆମର ଲେଡି ଭିଲେନ। ମ୍ୟାଡାମକୁ କାଚ ଫାଚ ଭାଙ୍ଗିବାରେ ଭାରି ସଉକ। ମାନେ କେତେବେଳେ କାଚ ବୋତଲ, କେତେବେଳେ ସେ ଜାରେ, କେତେବେଳେ ବେଡସିଟ୍, କେତେବେଳେ ସେଣ୍ଟ ବୋତଲ, ମ୍ୟାଡାମ ସବୁ ଭାଙ୍ଗିଦେବେ, ସବୁ ଭାଙ୍ଗିଦେବେ ସିଏ। ମାନେ ମତେ ଲାଗୁଛି ଆଙ୍କ ସୁଟିଂ ସେଟା ଯେତିକି ଖର୍ଚ୍ଚ ମାନେ ହଉଥିବ, ସବୁଠୁ ଅଧିକା ଇଏ ଭାଙ୍ଗି ଭୁଙ୍ଗିକି ହିଁ କରୁଛନ୍ତି। ମୁଁ ପୁରା ସିଓର ପୁରା। ତ ଆଜି ପାଇଁ ଏତିକି ଥିଲା। ରହୁଛି, ଜୟ ଜଗନ୍ନାଥ। ଯିବା ପୂର୍ବରୁ ଖାଲି ଗୋଟେ କଥା କହିବି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କଣ କରିବେ, ଯାହା କରନ୍ତି ଆଉ। ତାପରେ କଥା ହେଲା ଏଇଟା କି ଏ ଯୋଉ ବାହାରୁ ସାଉଣ୍ଡ ସବୁ ଶୁଣା ଯାଉଛି, ୟାର ମୁଁ କିଛି କରିପାରିବିନି, ମୋ ପାଖରେ ମାଇକ୍ ନାହିଁ। ସରି। ଆପଣମାନେ ଯୋଉ ଆଉ ଯଦି ଚାହୁଁଛନ୍ତି କି ଅଲଗା କୌଣସି ସିରିଏଲର ରୋଷ୍ଟିଂ ପାଇଁ, ତାହେଲେ ନିଶ୍ଚୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ।